ଏ ସମ୍ବେଦନଶୀଳ ପ୍ରସଙ୍ଗରେ କଂଗ୍ରେସ କମ୍ପ୍ରମାଇଜ୍ ପଲିଟିକ୍ସ କଲା କି? ଯଦି ହଁ, ଏହାର ମୂଲ୍ୟ କଂଗ୍ରେସକୁ ଦେବାକୁ ପଡ଼ିବ କି? ପ୍ରଦୀପ ବାବୁ, ଶେଷରେ ହଁ, କମ୍ପ୍ରମାଇଜ୍ କିଛି ହେଇନି। ମୁଁ ପୂର୍ବରୁ ମଧ୍ୟ ସ୍ପଷ୍ଟ କରିଛି, କମ୍ୟୁନିକେସନ୍ ଗ୍ୟାପ୍ ହେଇଛି ଆମ ଭିତରେ, ସମ୍ବାଦ ଠିକ ଭାବରେ ପହଞ୍ଚି ପାରିନାହିଁ, ଯୋଉଦ୍ୱାରା କି ଏଭଳିଆ ଗୋଟେ ଖରାପ ପରିସ୍ଥିତିରେ ଆସି ପହଞ୍ଚିଲା ପରି ଇସ୍ୟୁ କଂଗ୍ରେସ ଦଳ ପାଇଁ। ତାକୁ ଆମେ ଏଥିପାଇଁ ଆମେ ଲଜ୍ଜିତ ମଧ୍ୟ, ମୁଁ ଦୁଃଖିତ ମଧ୍ୟ। ତାକୁ ଆମେ ଠିକ କରିବୁ ଏବଂ ସେ ଝିଅର ପରିବାର କେମିତି ନ୍ୟାୟ ପାଇବେ, ସେ କୁନ୍ଦୁଲି ଏବଂ ଗୁମୁଡୁମୁହା ଏବଂ ଗୁମୁଣ୍ଡୁଳି ଚନ୍ଦ୍ରମା ଭୂୟାଁ ପାଇଁ ଯୋଉ ଲଢେଇ ଲଢୁଛି କଂଗ୍ରେସ, ଠିକ ସେହିପରି ଭାବରେ ପରି ପାଇଁ ମଧ୍ୟ ଲଢେଇ ଲଢିବ।